ଜୟ ଜଗନ୍ନାଥ, ଓମ୍ ସାଇରାମ। ଆମର ପୂର୍ବରୁ ଥିଲା ଯେ ଶାଶୁ ଶ୍ୱଶୁରଙ୍କ ସେବା ତୁ କରିବୁ ଗୃହର ଦେବତା ମଣି, ସେହି ତୋ ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି। ଏ ପଙ୍କ୍ତିଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ପ୍ରଣୟବଲ୍ଲଭୀ କାବ୍ୟରୁ ଉଦ୍ଧୃତ। ଶକୁନ୍ତଳା ଯେତେବେଳେ ତାଙ୍କ ପତି ଗୃହକୁ ଗମନ କରୁଥିଲେ, ସେତେବେଳେ କଣ୍ୱମୁନି ତାଙ୍କୁ ଏଇ ଉପଦେଶ ଦେଇଥିଲେ। ଶକୁନ୍ତଳା ଥିଲେ ଆଶ୍ରମରେ ବଢ଼ିଥିଲେ, ଦୁଷ୍ମନ୍ତ ରାଜା। ସେ କଣ୍ୱମୁନି କହିଥିଲେ ଯେ ତୁ ଯେତେବେଳେ ଶାଶୁ ଘରକୁ ଯାଉଛୁ, ସେ ଶାଶୁଘର ହେଉଛି ମନ୍ଦିର। ସେ ମନ୍ଦିରରେ ଶାଶୁ ଶ୍ୱଶୁର ହେଉଛନ୍ତି ଚଳନ୍ତି ଦେବତା। ତୁ ସେମାନେ ତୋର ବାପା ମା, ତୁ ସେମାନଙ୍କର ସେବା ଯତ୍ନ ଆଦରର ସହକାରେ କରିବୁ। ପତି ହେଉଛି ଇହକାଳ ପରକାଳର ଦେବତା। ଆମେ ଘରେ ଯେତେବେଳେ ଜଣେ ଦେବତାଙ୍କୁ ପୂଜା କରେ, ସେତେବେଳେ ଗୋଟେ ଆସ୍ଥାନ କରିଥାଏ। ସେହିପରି ତୋ ସ୍ୱାମୀର ହେଉଛନ୍ତି ସିଂହାସନ ବା ପୂଜାର ସିଂହାସନ ଆସ୍ଥାନ ହେଉଛନ୍ତି ତୋର ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁର ଗୁରୁଜନଙ୍କ ଆଶୀର୍ବାଦରେ ଜୀବନରେ ବହୁତ ସଫଳତା ମିଳେ। ରାମଚନ୍ଦ୍ର ଯେତେବେଳେ ରାବଣକୁ ହରେଇ ଦେଇଥିଲେ, ରାବଣ ରାମଚନ୍ଦ୍ରଙ୍କୁ ପଚାରିଲା ଯେ ଆପଣ କେମିତି ମୋତେ ହରେଇଲେ? ରାମଚନ୍ଦ୍ର କହିଲେ, ମୁଁ ବାହୁବଳରେ ହରେଇଲି। ରାମଚନ୍ଦ୍ର କହିଲେ, ମୁଁ ତ ବିଂଶ ବାହୁ, ତୁମେ କେମିତି ତୁମ ବାହୁବଳରେ ହରେଇବ? ରାମଚନ୍ଦ୍ର କହିଲେ, ମୁଁ ଭାଇ ବଳରେ ହରେଇଲି। ସେ କହିଲେ, ମୋ ଭାଇ ତ ତୁମ ଭାଇଠୁ ବଳବାନ, ତୁମେ କେମିତି ତୁମ ଭାଇ ଦ୍ୱାରା ହରେଇଲ? ସେ କହିଲେ, ତାହେଲେ ମୁଁ ସୈନ୍ୟ ସାମନ୍ତଙ୍କ ଦ୍ୱାରା ହରେଇଲି। ସେ କହିଲେ, ସୈନ୍ୟ ସାମନ୍ତ? ମୋ ସୈନ୍ୟ ସାମନ୍ତ ମାନଙ୍କର ଖାଦ୍ୟ ତୁମର ସୈନ୍ୟ ସାମନ୍ତ, ତୁମେ କେମିତି ସୈନ୍ୟ ସାମନ୍ତମାନଙ୍କ ଦ୍ୱାରା ହରେଇଲ? ସେ କଥା ନୁହେଁ। ତୁମେ ଯେତେବେଳେ ପିଲା ଥିଲ, ତୁମ ବାଲ୍ୟକାଳରେ ତୁମ ବାପା ଦଶରଥ ତୁମ ମା କୈକେୟୀଙ୍କି ତୁମ ବାଲ୍ୟକାଳର ଲାଳନ ପାଳନ ଦାୟିତ୍ୱ ଦେଇଥିଲେ। ତୁମ ମା କୈକେୟୀ ଜଣେ ବିଦୁଷୀ ନାରୀ। ସେ ତୁମକୁ ପିଲାବେଳେ କ'ଣ କରୁଥିଲେ? ପ୍ରଭାତରୁ ପ୍ରଥମେ ସୂର୍ଯ୍ୟଙ୍କୁ ପ୍ରଣାମ କରାଉଥିଲେ। ଏମିତି ଠୁକୁ ଠୁକୁ ଧୀରେ ଚାଲନ୍ତି ଦେଖ ରାଜନନ୍ଦନ, ମାତା କୈକେୟୀ କରାନ୍ତି ତାଙ୍କୁ ସୂର୍ଯ୍ୟ ପ୍ରଣାମ। ତାପରେ ବାପାଙ୍କୁ ପ୍ରଣାମ କରାଉଥିଲେ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରାଉଥିଲେ। ଏଇ ତୁମ ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦର ଯେଉଁ ଶକ୍ତି ତୁମ ଦ୍ୱାରା ଅଛି, ସେଇ ଶକ୍ତି ଦ୍ୱାରା, ସେଇ ଆଶିଷ ଦ୍ୱାରା ତୁମେ ଏତେ ବଡ଼ ଅସାଧ୍ୟ କାମ ସାଧନ କରିପାରିଛ। ତେଣୁ ଗୁରୁଜନମାନଙ୍କର ଆଶୀର୍ବାଦ ଜୀବନରେ ସବୁ ସଫଳତା ଆଣିଦିଏ। ଆଜିର ପ୍ରସଙ୍ଗ ହେଲା ଯେ ବାସଭୂଷଣର ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି, ଯାହା ଦେବେ ତାହା ସନ୍ତୋଷେ ଘେନିବୁ ଭାବିବୁ ତାହା ତୋ ଭଳି। ଆଜି ଏତିକି ରହୁଛି, ନମସ୍କାର।